ଜାଣୁଛି ଆଉ ସତରେ ତୁ ତ ସେଇ ଦିନଠୁ କହୁଛି ମୋ ନାନୀ ଘରକୁ ଯାଇଛି ନାନୀ ଘର 7 ଦିନର ଆଉ କଣ ବାବା ଆଇଥିଲେ ପଳେଇଲି ସତରେ ବା ନା ଆମର କଣ ମୁଁ ଆଉ ଦେଖିଲି ମୁଁ ଇଏ କାମରେ ଟିକେ ବ୍ୟସ୍ତ ଏଇ ଦୀକ୍ଷା ନେବା ଦିନଠୁ ତ ପୁରା ମାନେ ଚାଲିଛି ଆଉ ଶୁଣୁ ମୁଁ ଆକ୍ଚୁଆଲି ନିଜେ ବି ଦୀକ୍ଷା ଦେବି ହେଲା ତୁ କ'ଣ ତୁ ସାଙ୍ଗସାଥି ତୋତେ ଗୋଟେ ଭଲ ଲାଗିବ ନା ତୁ ବାବାଙ୍କ ପାଖକୁ ପଳେଇବୁ ତୋତେ ଗୋଟେ ଆତ୍ମସନ୍ତୋଷ ମିଳିବ ପ୍ରକୃତରେ ଜିନିଷ କ'ଣ ମୁଁ ତୋତେ କାହିଁକି କହୁଛି କ'ଣ ବୁଝୁ ଏଇ ଦେଖୁନୁ ତୁ ସବୁ ଜିନିଷକୁ ତୁ କିଛି ସେଗୁଡ଼ା ନାହିଁ ତୁ ଭାଇ ହରଣ ଯାଉନୁ ହରଣ ଗଲେ ତା ଠାଇ ବି କିଛି ନାହିଁ ଜିନିଷ ହେଉଛି କ'ଣ ଯେମିତି କର୍ମ ସେମିତି ଫଳ ବୁଝିପାରୁଛୁ ମୁଁ ତୋତେ କାହିଁକି କହୁଛି ଖାଲି ତୁ ମୋ ସାଙ୍ଗରେ ମିଶି ତାପରେ ଜାଣିବୁ ହେଇ